ମା ମା ବୋଲି ଡାକିଦେଲେ ଯିଏ ଓ କରେ ସେ ହେଉଛି ମା ତାରିଣୀ। କୋଟି କୋଟି ଭକ୍ତଙ୍କର ମନସ୍କାମନା ପୂରଣ କରେ ମା ତାରିଣୀ। ଘଟଗାଁ ମା ତାରିଣୀ ପୀଠ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ମା ତାରିଣୀ ମନ୍ଦିର ଆଧୁନିକ ସମୟର ସୃଷ୍ଟି। ଦେବୀଙ୍କର ପ୍ରକୃତିଦତ୍ତ ସ୍ୱରୂପ ଏହାଙ୍କର ଆଦିମ ମୂଳ ପ୍ରତିରୂପ ବୋଲି ପ୍ରମାଣିତ କରେ। କିମ୍ବଦନ୍ତୀ କହେ ମା ତାରିଣୀ ତାଙ୍କ ଭକ୍ତଙ୍କ ପାଇଁ ସତତ କରୁଣାମୟୀ ଏବଂ ଦୟାଶୀଳା। କାଳରାତ୍ରି ରୂପରେ ଦର୍ଶନ ଦେଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏପଟି ସୁନା ବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରା ଅବସରରେ ଭକ୍ତମାନଙ୍କୁ ସୁନା ବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ପୀଠ ହୋଇ ଉଠିଛି ଚଳଚଞ୍ଚଳ। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଦଶହରା ଅବସରରେ ସପ୍ତମୀ ଠାରୁ ଦଶମୀ ଯାଏଁ ଭକ୍ତମାନଙ୍କୁ ମା ସୁନା ବେଶରେ ଦର୍ଶନ ଦେଉଛନ୍ତି। ମାଆଙ୍କ ପୀଠରେ ଏଥିପାଇଁ ହୋମ, ଯଜ୍ଞ, ଚଣ୍ଡୀପୀଠ ଆଦି ସହ ମାଆଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ତେବେ ନବରାତ୍ରିଙ୍କର ସପ୍ତମ ଦିନ ଦେବୀ କାଳରାତ୍ରିଙ୍କର ଅଟେ। କିମ୍ବଦନ୍ତୀ ଅନୁଯାୟୀ ଏହି ରୂପରେ ମା ନିଜ ଚର୍ମ ରଙ୍ଗକୁ ବଳିଦାନ ଦେଇ ରାକ୍ଷସମାନଙ୍କୁ ମାରିବା ପାଇଁ ଏକ ଅନ୍ଧକାର ରଙ୍ଗ ଗ୍ରହଣ କରିଥିଲେ। ମାଆଙ୍କ କପାଳରେ ତୃତୀୟ ଆଖି ଦେଖିବାକୁ ମିଳିଥିଲା, ଯେଉଁ ଆଖିରେ ମା କାଳରାତ୍ରି ସମଗ୍ର ବ୍ରହ୍ମାଣ୍ଡ ଧାରଣ କରିଥିବା ବିଶ୍ୱାସ କରାଯାଏ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି ମହାନବମୀ ପୂଜା। ଏହି ଅବସରରେ ଆଜି ଭୋରୁ ମାଆଙ୍କ ସେବାୟତମାନେ ମାଆଙ୍କୁ ପ୍ରଥମେ ମହାସ୍ନାନ କରାଇବା ପରେ ସୁନା ବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଆଙ୍କୁ ବନଦୁର୍ଗା ବେଶ କରାଇ ଷୋଳଶ ଉପଚାର ପୂଜା ଯଥାରୀତିକାନ୍ତିରେ ସମାପନ କରାଇ ଭକ୍ତଙ୍କ ପାଇଁ ମନ୍ଦିର ମୁଖଶାଳା ଦ୍ୱାର ଖୋଲାଯାଇଥିଲା। ଆଜି ସାମାନ୍ୟ ବର୍ଷା ଲାଗି ରହିଥିଲେ ମଧ୍ୟ ମାଆଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ସକାଳ ପ୍ରହରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଲମ୍ବା ଲାଇନ୍ରେ ମାଆଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।